ମିଶିକି ଆସିଥିଲି। ତାପରେ ସେକେଣ୍ଡରେ ଭାବିଲି କି ଏମିତି ସାଇକେଲରେ ଯାତ୍ରା କରିବି। ଆଉ ସାଇକେଲରେ ଯାତ୍ରା କରୁ କରୁ ଏବେ ପ୍ରାୟ ଲକ୍ଷେ ପ୍ଲସ୍ ଯାତ୍ରା କରିସାରିଲେଣି। ଯାତ୍ରା ଏତେ ଲମ୍ବା ସମୟ ଧରି କରିବା ଦ୍ୱାରା ଆପଣଙ୍କର ଦେହ ଖରାପ ହେଉଥିବ, ଖର୍ଚ୍ଚ ଅଛି, ବିଭିନ୍ନ ପ୍ରକାର ରାସ୍ତାରେ 28 ଦିନ, ମାସେ ମାସେ ଧରି ଆପଣ ସାଇକେଲ ଚଲାଉଛନ୍ତି। ଖର୍ଚ୍ଚ କୋଉଠୁ ବହନ କରୁଥିଲେ? ଖର୍ଚ୍ଚ ଏଇ ସୋସିଆଲ ମିଡ଼ିଆରୁ ଆଉ ଏମିତି ଭାଇମାନେ ସବୁ ହେଲ୍ପ କରନ୍ତି। ଆଉ ଯାହା ସହିତ ମିଶିବା ପାଇଁ ଯାଏ, ତାଙ୍କେ ବି ହେଲ୍ପ କରିଦିଅନ୍ତି। ଏବେ ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତି ଆପଣ ଯାଉଛନ୍ତି ଦେଖା କରିବେ, ତାଙ୍କ ସାଙ୍ଗରେ କେବେ କଥାବାର୍ତ୍ତା ହେଇଛି ଏ ବିଷୟରେ? ନା, ମୁଁ ତାଙ୍କ ସହ କଥା ହେଇନି। ଗୋଟେ ଶାନ୍ତନୁ ଭାଇ ବୋଲି ପିଲା ଅଛନ୍ତି, ଯିଏ ଭଦ୍ରକର, ତାଙ୍କ ପାଖରେ କାମ କରନ୍ତି, ମାନେ ସାଫ ସୁଫ, ଗାଡ଼ି ଫାଡ଼ି ସବୁ ତାଙ୍କ ଘରେ ଓଳେଇ କରନ୍ତି। ତାଙ୍କ ସହ କଥା ହେଇଛି। ତାଙ୍କେ କହିଲେ କି ତମେ ଆସ, ମୁଁ ସାର୍ଙ୍କ ସହ ଟ୍ରାଏ କରି କଥା ହେବା ପାଇଁ, ତଥାପି ତମେ ଆସ। ତାଙ୍କେ କହିଛନ୍ତି ଫାଷ୍ଟ ମୁମ୍ବାଇ ଯିବା ପାଇଁ। ମୁମ୍ବାଇରେ ଯଦି ଦେଖା ନ ହେଇପାରିଲି, ବଡ଼ୋଦରା ଯିବି। ଆଉ ମୁମ୍ବାଇରେ ତାଙ୍କ ଭାଇଙ୍କର ବି ଘର ଫ୍ଲାଟ୍ ଅଛି, କୁନାଲ ପାଣ୍ଡ୍ୟା। ଜାଣିନି ଦେଖା ହେବି, କିନ୍ତୁ ଟ୍ରାଏ କରି ଦେଖା ହେବା ପାଇଁ। ନାଇଁ, ଏପର୍ଯ୍ୟନ୍ତ କଣ ତାଙ୍କ ପାଖରେ ଖବର ପହଞ୍ଚୁଛି, ଜଣେ କିଏ ଆସିଛି ଏତେ ଗୋଟେ ସାଇକେଲ ଦେଖା କରିବାକୁ? ନାଇଁ, ଏବେ ପର୍ଯ୍ୟନ୍ତ ଖବର ପହଞ୍ଚି ନଥିବ। ତଥାପି ଏବେ ମୁଁ ଭିଡ଼ିଓ ଅପଲୋଡ଼ କଲି ଆଉ 2ଟା ଭିଡ଼ିଓ ହିଁ ଅପଲୋଡ଼ କରିଛି। ଗୋଟେ 2 ମିଲିୟନ ଯାଇଛି ଆଉ ଗୋଟେ 2 ମିଲିୟନ ଅଧା ଯାଇଛି। ଏବେ ଏଇ ସାଇକେଲ ସଫର ଯୋଉ ଆପଣ କରୁଛନ୍ତି, ଆଉ କେଉଁ ଏମିତି ସ୍ୱପ୍ନ ରହିଯାଇ ଯାହାକି ଦେଖା କରିବାକୁ ରଖିଛନ୍ତି, ମୁଁ ସାଇକେଲ ନେଇକି ତାଙ୍କୁ ଦେଖା କରି, କିଛି ଗୋଟେ ଅଛି ଏମିତି? ହଁ, ମୋର ଅଛି। ବିଜୟ ଥଲାପତିଙ୍କୁ ଦେଖା କରିବାର ଅଛି ଆଉ ବୈଭବ ସୂର୍ଯ୍ୟବଂଶୀ, ତାଙ୍କୁ ଦେଖା କରିବା ପାଇଁ ଅଛି। ଆଉ ନାଗାଲାଣ୍ଡର ଯିଏ ସିଏମ୍ ଅଛନ୍ତି, ଟିମ୍ ଜୋନ୍, ତାଙ୍କୁ ଦେଖା କରିବା ପାଇଁ ପ୍ଲାନ୍ ଅଛି। ଆଉ ନେକ୍ସଟ ଇୟର ବାହାରିବି। ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆପଣ ଦେଖା କଲେଣି କି? ନା, ତାଙ୍କ ସହ ଦେଖା ହେଇନି। କିନ୍ତୁ ଏଇ ଯୋଗୀ ଆଦିତ୍ୟନାଥଙ୍କ ସହ ଦେଖା କରିବା ପାଇଁ ଯାଇଥିଲି, କିନ୍ତୁ ତାଙ୍କ ସହ ଦେଖା ହେଇପାରିଲିନି। ତାଙ୍କର ଯିଏ ଭଉଣୀ ଅଛନ୍ତି, ତାଙ୍କ ଭଉଣୀଙ୍କ ସହ ଦେଖା ହେଇଥିଲି। ତାଙ୍କେ ଦୋକାନ କରୁଛନ୍ତି ୟୁପିରେ। କାହିଁକି କେବେ ପ୍ରଧାନମନ୍ତ୍ରୀଙ୍କୁ, ଦେଶର ପ୍ରଧାନ ଦେଖା କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ନା କଣ? ନାଇଁ, କରିନି। ଯଦି କେବେ ହବ, ତାହେଲେ କରିବା ପାଇଁ ଚାହିଁବି। ଆଉ ଦେଶର ଆମ ରାଷ୍ଟ୍ରପତି, ଆମ ଓଡ଼ିଶା ରାଷ୍ଟ୍ରପତି, ତାଙ୍କୁ ବି ଦେଖା କରିବାର ଅଛି ନା ନାଇଁ? ହଁ, ତାଙ୍କୁ ଦେଖା ହେଇଥିଲି ରାଇରଙ୍ଗପୁରରେ, ଯେତେବେଳେ ସାଇକେଲରେ ଯାଉଥିଲି ରାଜସ୍ଥାନ। ତ କନକ ବର୍ଦ୍ଧନ ସିଂଦେଓ, ତାଙ୍କ ଥ୍ରୋରେ ଦେଖା ହେଇଥିଲି। फिर भी କଣ ଆଉ ଶେଷରେ ଆପଣ ମେସେଜ ଦେବାକୁ ଚାହିଁବେ ଓଡ଼ିଶାବାସୀ କି, ଯେଉଁମାନେ ସାଇକେଲ ସବୁ ଚଲେଇବାକୁ ଚାହୁଁଛନ୍ତି, ସାଇକ୍ଲିଂ କରୁଛନ୍ତି, ଲକ୍ଷ୍ୟ ରଖୁଛନ୍ତି, କଣ ତାଙ୍କୁ ମେସେଜ ଦେବାକୁ? ସାଇକେଲଟା ଆକ୍ଚୁଆଲି ସାଇକେଲ ଚଲେଇବାରେ ସମସ୍ତଙ୍କୁ ବେନିଫିଟ୍ ଅଛି, ଯାହାକି ଦେହ ସୁସ୍ଥ ରହିବ, ରକ୍ତ ସଞ୍ଚାଳନ ଭଲ ରହିବ। ଆଉ ମୁଁ ଏବେ ଗୋଟେ 5 ବର୍ଷ ହେଲା ସାଇକେଲ ଟ୍ରାଭେଲ୍ କରୁଛି। ମୋ ଦେହ ପୁରା ସୁସ୍ଥ। ଆଉ ସାଇକେଲ ଚଲେଇବା ମାଧ୍ୟମରେ ଦେହକୁ ବହୁତ ଭଲ ସୁସ୍ଥ ରହିବ। ସବୁଠୁ ବଡ଼ କଷ୍ଟ କଣ କଣ ସମ୍ମୁଖୀନ କରୁଛନ୍ତି ଏତେ ଦିନ ଧରି? ଲକ୍ଷ ଲକ୍ଷ କିଲୋମିଟର ଆପଣ ସାଇକ୍ଲିଂ କରିସାରିଲେଣି। ସବୁଠୁ ବଡ଼ କଷ୍ଟକର ସାମ୍ନାରେ କଣ କରୁଛନ୍ତି ଆପଣ ଏତେ ଦିନ ଭିତରେ ସାଇକ୍ଲିଂ? ସାଇକେଲ ସମୟରେ ଏଇ କେଦାରନାଥରେ ଯୋଉ ଉପରକୁ ସାଇକେଲ ନେଇକି ଯାଇଥିଲି, କେଦାରନାଥ ଉପରକୁ, ତ ସେ ଘାଟିରେ ମୁଁ ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ସାଇକେଲ ନେଇକି ଯାଇଥିଲି, ଘାଟିରେ ମୁଁ ଜାଣିନଥିଲି ଏତେ ବଡ଼ ବଡ଼ ଘାଟି ଅଛି ବୋଲି। ତ ସାଇକେଲକୁ ପୁରା ଠେଲି ଠେଲି, ଟେକି ଟେକି ନେଇକି ଯିବାକୁ ପଡ଼ିଥିଲା। ଆଉ ସେକେଣ୍ଡଟା ଆମର ଯୋଉ ମୁକ୍ତିନାଥ ଅଛି, ସେଇ ମୁକ୍ତିନାଥ ରୁ ମୋ ସାଇକେଲଟା ପୁରା ତଳେ ପଡ଼ି ଯାଇଥିଲା, ମୋ ଉପରେ ପଡ଼ି ଯାଇଥିଲା, ମାନେ ଘାଟି ଉପରେ। ଆଉ ଥାର୍ଡଟା ହଉଛି ମାନେ ଏଇ ଗୋଟେ ଯୋଉ ତିରୁପତି ବାଲାଜୀ ଗଲାବେଳେ ଗୋଟେ ଜଙ୍ଗଲ ଆସେ, ସେ ଜଙ୍ଗଲରେ ଦୁଇ ଜଣ ମାନେ ଜୟ ଶ୍ରୀରାମର ଝଣ୍ଡା ଲଗେଇଥିଲି ବୋଲି ତାଙ୍କେ ଆସିକି ମତେ ବାଡ଼ା ବାଡ଼ି କରିଦେଇଥିଲେ, ପୁରା ମାନେ ଲୁହାରେ ବାଡ଼େଇ ପକେଇଥିଲେ। ତ ସେଠି ମୁଁ କାନ୍ଦିଥିଲି। ତାପରେ ସେଠି ଲୋକାଲ ପୁଲିସ ଆଉ ବଜରଙ୍ଗ ଦଳକୁ ଜଣେଇଥିଲି, ତ ତାଙ୍କେ ଆସିକି ମତେ ହେଲ୍ପ କରିଥିଲେ। ମାନେ ହେଲ୍ପ ମିଳିଯାଉଛି ଆପଣଙ୍କୁ କୋଉଠି ନା କୋଉଠି ରାସ୍ତାରେ? ହଁ, ଏବେ ଅସୁବିଧା କିଛି ହେଲେ ସାଧାରଣ ଲୋକ ଆପଣଙ୍କୁ ହେଲ୍ପ କରୁଛନ୍ତି? ହଁ, ଗୋଟେ ଯୋଉ ଆପ୍ ଅଛି, ସେ ଆପ୍ରେ ମୁଁ ଭିଜିଟ୍ କରିକି ଯୋଉ ରୁଟ୍ ଦେଇକି ଯାଏ, ସେଇ ଆପ୍ ଯିଏ ଯିଏ ଚଲାନ୍ତି, ତ ତାଙ୍କେ ଭିଜିଟ୍ କରିକି କଥାବାର୍ତ୍ତା ହେଇପାରେ। କର୍ସିଂ ଆପ୍ ବୋଲି ଗୋଟେ ଅଛି ଆପ୍ଟା। ଶେଷରେ ଏବେ ଯୋଉ ଆପଣ ଯାଉଛନ୍ତି, ଆପଣ ଯୋଉ ସାଙ୍ଗ ଅଛନ୍ତି, ଶାନ୍ତନୁ ଅଛନ୍ତି, ଯାଉ ବମ୍ବେ ଯାଉଛନ୍ତି ଦେଖା କରିବାକୁ, ତାଙ୍କୁ କଣ ଆମ ଭିଡ଼ିଓ ମାଧ୍ୟମରେ କଣ ଜଣେଇବାକୁ ଚାହିଁବେ ଶାନ୍ତନୁ ଭାଇ? ଶାନ୍ତନୁ ଭାଇଙ୍କୁ କହିବି କି ଭାଇ, କେମିତି ଟିକେ ମତେ ଟ୍ରାଏ କରିକି ଭାଇଙ୍କ ସହ ଦେଖା କରେଇ ଦିଅ। ମୋର କିଛି ଲେନା ଦେନା ନାହିଁ, ବାସ୍ ହାର୍ଦ୍ଦିକ ଭାଇଙ୍କ ସହ ଖାଲି ଗୋଟେ ଫଟୋ ଉଠେଇକି ବାସ୍ ଆସିବାର ଅଛି। ପିଲାବେଳର ସ୍ୱପ୍ନ ଅଛି, ତାଙ୍କ ସହିତ ଟିକେ ମିଶିବାର ଅଛି। ଆଉ ଆଗରୁ ବି ଟ୍ରାଏ କରିଥିଲି, ତାଙ୍କ ଖେଳରେ ବିଜି ରହୁଛନ୍ତି ବୋଲି। ଏବେ ତ ସିଲେକ୍ସନ ହେଇନାହାନ୍ତି, ଏବେ ଘରେ ଅଛନ୍ତି। ତ ଟ୍ରାଏ କରିବି ତାଙ୍କ ସହ ଦେଖା ହେବା ପାଇଁ।